ଅମାବାସ୍ୟା ରାତି, ଚାରିଆଡ଼ କିଟ୍ କିଟ୍ ଅନ୍ଧାର। ଝିଙ୍କାରୀର ଝିଁ ଝିଁ ଶବ୍ଦରେ ଫାଟି ପଡ଼ୁଥାଏ ପରିବେଶ। ମା କାଳୀଙ୍କ ପାଖରେ ନରବଳି ଦେଇ ସବୁଦିନ ପାଇଁ ଧନଶାଳୀ ହେବାର ଏହା ହିଁ ଥିଲା ଅପୂର୍ବ ସୁଯୋଗ। ବାସ୍ ପୂଜା ଆରମ୍ଭ ହେଲା ଆଉ ନରବଳି ଭାବେ ସାଧକ ବଳି ଚଢ଼ାଇଦେଲେ ନିଜର କୁନିନାଥ। ହରର ସିନେମାର କାହାଣୀ ଭଳି ଲାଗୁଥିବା ଏ କଥା କିନ୍ତୁ ସତସତିକା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ବଧି ଗାଁରେ, ଯାହାର ରାୟ ଶୁଣାଇଛନ୍ତି ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଦରାଜଜ। ନରବଳି ଦେଇଥିବା ଅଭିଯୁକ୍ତ ଜେଜେଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର ଅଦାଲତ। 2017 April 3 ଘଟିଥିଲା ଏହି ଘଟଣା। କାଳୀଙ୍କ ପାଖରେ ବଳି ଦେଇ ବଳିଆନ ଓ ଧନଶାଳୀ ହେବାର ଇଚ୍ଛା କରିଥିଲା ଏହି ନୃଶଂସ ଜେଜେ ଶ୍ରୀଧର ସୁତାର। ଅମାବାସ୍ୟା ରାତିରେ ଅଭିଯୁକ୍ତ ଶ୍ରୀଧର ନିଜ ନାତୁଣୀ ଜସ୍ମିନ୍ଙ୍କୁ ଉଠାଇ ଆଣି ପ୍ରଥମେ ଛୁରୀରେ ଶିଶୁଟିର ହାତ କାଟିଦେବା ପରେ କଳା ସୂତାରେ ଶିଶୁର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା। ଘଟଣା ଜଣାପଡ଼ିଯିବା ଫଳରେ ଶିଶୁଟିର ମୃତଦେହକୁ ପାଳଗଦା ତଳେ ଲୁଚାଇ ରଖିଥିଲା ଶ୍ରୀଧର। ହେଲେ ନିଜ ଆଖିରେ ପୂରା ଘଟଣାକୁ ଦେଖିଥିବା ଶ୍ରୀଧରଙ୍କ ସାନ ପୁଅ ରିଙ୍କୁ କିନ୍ତୁ ପୁଲିସ ଓ ଅଦାଲତଙ୍କ ସାମ୍ନାରେ ସବୁ ସତ କଥା କହିଥିଲା। ଆଉ ଆଜି ଦୀର୍ଘ 1.5 ବର୍ଷ ପରେ ହତ୍ୟାକାରୀ ଜେଜେକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ତେବେ କୋର୍ଟଙ୍କ ରାୟ ପରିବାରକୁ ନ୍ୟାୟ ଦେଇଛି ବୋଲି କହିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଏଟିଆର୍ ନ୍ୟୁଜ୍।